জয় জগন্নাথ, শুভ সকাল, মু লিপুন, আপনার লিপুন ওড়িয়া টিভি চ্যানেলকে বহুত বহুত স্বাগত করুচি। আজ হচ্ছে অগস্ট মাস 1 তারিখ গুরুবার, তো আজ সকালের কোণ টপ নিউজেস রয়েছে, চলন্তু দেখি নবা। তা পূর্ব সমস্ত চ্যানেলকে সবসক্রাইব করে পাখে থাকা অল বেল আইকনকে দবাই দিওন্তু, কারণ যা বি লাটেস্ট ইনফরমেশন রয়েছে আপনার সর্বপ্রথমে দেখিপারে। প্রথম অপডেট রয়েছে হিতাধিকারী ঘরে পৌঁছব রাশন চাউল, ঘরে থাই দেবে বায়োমেট্রিক চিহ্ন বলে যোগান মন্ত্রী ঘোষণা করেছেন। মন্ত্রী কহিছেন যে মানে পিডিএস বা রাশন চাউল নেওয়া পঞ্চায়েত অফিস আসিপারু না, সেমানক ঘরে চাউল পৌঁছাইবা ব্যবস্থা করছেন রাজ্য সরকার। সেইভাবে যে বয়স অধিক কারণর টিপ চিহ্ন দেই পারু না, সেমানক পাই স্বতন্ত্র আপ্লিকেশন আনিবে সরকার। সেমানক পাখক যাই সেমানক ঠারু বায়োমেট্রিক গ্রহণ করা যিবার ব্যবস্থা করা যিব বলি যোগান মন্ত্রী কৃষ্ণচন্দ্র পাত্র কইছন্তি। এহাপরে তৎকালীন বিজেডি সরকারক বিরুদ্ধে বিধানসভায় সাংঘাতিক অভিযোগ আনিছন্তি মন্ত্রী। কইছন্তি বিজেডি সরকার অমলরে ধনী লোকমানে নেতাঙ্কু হাত করি নিজ নিজ পাই রাশন কার্ড করি নেইছন্তি। এবে ইয়া বিরুদ্ধে পদক্ষেপ নিয়াজিব, উচিত হিতাধিকারীঙ্কু রাশন কার্ড দিয়াজিবা সহিত ধনী লোকঙ্কর রাশন কার্ড কটাজিব বলি তথ্য রয়েছে। পরবর্তী অপডেট রয়েছে কংগ্রেস বিধায়কঙ্ক প্রশ্নর উত্তর রখিলে কৃষিমন্ত্রী, কইলে লগান বর্ষার প্রভাবিত চাষীঙ্কু মিলিব ক্ষতি পূরণ। বিধানসভায় কৃষিমন্ত্রী কনক বর্ধন সিং দেওঙ্কু প্রশ্ন কলে চিত্রকোণ্ডা কংগ্রেস বিধায়ক মঙ্গু খেলু। প্রশ্ন করে বিধায়ক কহিলে মালকানগিরে 7 দিন ধরে লগান বর্ষায় জেলার সমস্ত অঞ্চলর চাষ জমি নষ্ট হয়ে গলানি, মু জানিবা পাই চাহে সেই চাষীঙ্ক পাই কোন ব্যবস্থা হয়েছে, তো সেমানে কেবে সুদ্ধা তাঙ্ক ক্ষতিপূরণ পাইপারিবে। উত্তররে মন্ত্রী কইছন্তি লগান বর্ষা দ্বারা প্রভাবিত হইতিবা চাষ পাই মিলিব ক্ষতিপূরণ, রাজস্ব নিরীক্ষকঙ্কর রিপোর্ট আধাররে ক্ষতিপূরণ দিয়াজিব বলি কৃষিমন্ত্রী কইছন্তি। যাকি আরআইঙ্ক রিপোর্টকু অপেক্ষা করা যাইছি, রিপোর্ট মিলিবা পরে তুরন্ত ক্ষতিপূরণ দিয়াজিব। পরবর্তী অপডেট রয়েছে অসুরক্ষিত হেলানি দয়া নদীবন্ধ, ডেলাঙ্গ ব্লক নুয়াহাট গাঁ নিকটরে নদীবন্ধ দবি যাইছি, বালিবস্তা পকাই মরামতি করা উদ্যম জারি রয়েছে, যাহাকে নেই আতঙ্কিত অছন্তি নদীকুলিয়া বাসিন্দা। পরবর্তী অপডেট রয়েছে বরগড়ে নকলি বিহন বিক্রি ঘটনার কার্যানুষ্ঠান, 4 ব্যবসায়ীকর লাইসেন্স বাতিল, 2 জন নিলম্বিত হইতিবা সূচনা রয়েছে। পরবর্তী অপডেট রয়েছে 5 স্কুল মহাকেলেঙ্কারি, কান্থরে রঙ মারি চৌ করেদেলে কোটি কোটি টঙ্কা, কেন্দ্রাপড়ার 354 স্কুল গুমরে এবে খুলিছে। পরবর্তী অপডেট রয়েছে শ্রীমন্দির পরিচালনা কমিটির হব নবকলেবর, স্বচ্ছতা ও নিরপেক্ষতাকে দিয়াজিব গুরুত্ব, 8 সূত্রী প্রস্তাব দেলে আইনি বিভাগ। পরবর্তী অপডেট রয়েছে বন্ধ হেলা হীরাকুদ্র 2 গেট, কমুছি মুন্ডলি জলস্তর, প্রভাবিত হচ্ছে 480,000 কিউসেজ জল বলে তথ্য রয়েছে। পরবর্তী অপডেট রয়েছে পারাদ্বীপে চীন জাহাজ অটক, অটক নির্দেশ দিয়েছিলে হাইকোর্ট, পারাদ্বীপে চাইনা জাহাজ অটক রয়েছে, হাইকোর্টক নির্দেশে অটক রখিলে কুজঙ্গ সব জজ বলে সূচনা রয়েছে। পরবর্তী অপডেট রয়েছে ঝাড়খণ্ড উপরে ঘূর্ণিবলয় সৃষ্টি হয়েছি, আজিঠার পশ্চিম ওড়িশার প্রবল বর্ষা নিয়ে আকলন, 5 দিন পাই ইয়েলো ওয়ার্নিং জারি করা যাইতিবা সূচনা রয়েছে। বিশেষ করে জেলাগুড়িক রয়েছে অনুগুল, ঢেঙ্কানাল, যাজপুর, কেন্দুঝর, জগৎসিংহপুর, কেন্দ্রাপড়া, সুন্দরগড়, বলাঙ্গীর, এইসব জেলার প্রবল বর্ষা হওয়ার সম্ভাবনা রয়েছে। পরবর্তী অপডেট রয়েছে চান্দবালিরে চিন্তা বড়াউছি ডেঙ্গু, 5 রোগী চিহ্নট হইতিবা সূচনা রয়েছে। পরবর্তী অপডেট রয়েছে সরকার বদলিবা পরে খুব শীঘ্র আরম্ভ হওয়া পাই যাচ্ছি রাশন কার্ড ধর পগড়, এনে রাজ্য যোগান মন্ত্রী কৃষ্ণচন্দ্র পাত্রঙ্ক নির্দেশে যোগান বিভাগ পক্ষর প্রক্রিয়া আরম্ভ হয়েছে। এথিরে চিহ্নট এবে ভূত হিতাধিকারী, রাজ্যের 78% লোক মাগণা চাউল পাউছন্তি, এথিরে কেতে অযোগ্য হিতাধিকারী অছন্তি তাহা জানিবা পাই প্রক্রিয়া আরম্ভ হওয়াকু যাউথুবা সূচনা রয়েছে। পরবর্তী অপডেট রয়েছে OnePlus আনিলা খাস অফর, এণিকি ফোনর স্ক্রিন বদলাইলে ইউজরকু দেবাকু পড়বনি কৌণসি অর্থ বলে তথ্য রয়েছে। পরবর্তী অপডেট রয়েছে স্টেট হেলথ আসিউরান্স সোসাইটি পক্ষর বিজ্ঞপ্তি, মাসিক বেতন 44,000, গতকাল ঠার আবেদন প্রক্রিয়া আরম্ভ হয়ে যাইছে,
ତ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ରହୁଛି nhmodisha.gov.in। ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ ମାସ 13 ତାରିଖ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସ୍ମାର୍ଟଫୋନ୍ ୟୁଜର୍ଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ ଆପ୍ଲିକେସନ୍ରେ ଲଞ୍ଚ ହେବ ନୂଆ ଡବଲ୍ ଟ୍ୟାପ୍ ଫିଚର୍ ବୋଲି ସୂଚନା ରହୁଛି। ତ ଯାହାଫଳରେ ଆପଣମାନେ ଯେକୌଣସି ମେସେଜ୍ର ରିପ୍ଲାଏ ଦେବା ପାଇଁ ଚାହୁଁଥିବେ ତାପରେ ଡବଲ୍ ଟ୍ୟାପ୍ କରିକି ଆପଣମାନେ ରିପ୍ଲାଏ ଦେଇପାରିବେ। ଆଉ ପୂର୍ବ ଭଳି ଆପଣଙ୍କ କୌଣସି ମେସେଜ୍କୁ ଅଧିକ ସମୟ ଟ୍ୟାପ୍ କରିବା ଆବଶ୍ୟକ ନାହିଁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟରେ ପ୍ରତିଷ୍ଠା ହେବ 58 ନୂଆ ଶୀତଳ ଭଣ୍ଡାର ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। କୃଷକଙ୍କ ପାଇଁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆଗାମୀ ଦିନରେ 58 ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଲକ୍ଷ୍ୟ ରଖିଥିବା ବିଧାନସଭାରେ କହିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଉପରୁ GST ହଟାଇବା ପାଇଁ ଦାବି। ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନୀତିନ ଗଡ଼କରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଶ୍ରୀମନ୍ଦିର ପରିଚାଳନାରେ ଆସିବ ବଡ଼ ଧରଣର ସୁଧାର। ଗଢ଼ା ହେବ ନୂଆ କମିଟି। ସଦସ୍ୟଙ୍କ ନାମ ଘୋଷଣା କରିବେ ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଅଗଷ୍ଟ 1 ବା ଆଜିଠାରୁ ବଦଳିଯିବ ଏହିସବୁ ନିୟମ। LPG ଗ୍ୟାସ୍ କ୍ରେଡିଟ୍ କାର୍ଡ଼ ସହିତ ଗୁଗଲ୍ ମ୍ୟାପ୍ସରେ ବି ହେବ ବଡ଼ ପରିବର୍ତ୍ତନ। ତ କ'ଣ ସବୁ ପରିବର୍ତ୍ତନ ହେବ ଆଜିଠାରୁ ଚାଲନ୍ତୁ ଜାଣିନେବା। ପ୍ରଥମରେ ରହିଛି LPG ମୂଲ୍ୟ। LPG ଗ୍ୟାସ୍ ଦର ପ୍ରତି ମାସ ପ୍ରଥମ ତାରିଖରେ ବଦଳିଥାଏ। ତ ଆଜି ମଧ୍ୟ ଗ୍ୟାସ୍ ଦର ବଢ଼ିପାରେ ବା କମିପାରେ ବୋଲି ଆଶା କରାଯାଉଛି। ତ ସେହିପରି CNG PNG ରେଟ୍ ମଧ୍ୟ ଆଜି ପରିବର୍ତ୍ତନ ହେବ। କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। ଅଗଷ୍ଟ 1 ବା ଆଜିଠାରୁ HDFC ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି। ନୂଆ ମାସରୁ କ୍ରେଡିଟ୍ କାର୍ଡ଼ ଧାରୀମାନଙ୍କୁ ଥାର୍ଡ଼ ପାର୍ଟି ପେମେଣ୍ଟ ଜରିଆରେ ସମସ୍ତ ରେଣ୍ଟାଲ୍ ଟ୍ରାଞ୍ଜାକ୍ସନ୍ରେ ଆମାଉଣ୍ଟର 1% ଆୟ କରାଯିବ ବୋଲି ସୂଚନା ରହୁଛି। ତାପରେ ରହୁଛି ଗୁଗଲ୍ ମ୍ୟାପ୍ସ। ଅଗଷ୍ଟ ମାସରୁ ଗୁଗଲ୍ ମ୍ୟାପ୍ସରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଯାହାକି ମାସରୁ ଟେକ୍ କମ୍ପାନୀ ନିଜ ସର୍ଭିସ୍ ଚାର୍ଜେସ୍ 70% ପର୍ଯ୍ୟନ୍ତ କମ୍ କରିବା ପାଇଁ ଯାଉଛି। ଏହାଦ୍ୱାରା ଅଧିକରୁ ଅଧିକ ସର୍ଭିସ୍ ପ୍ରୋଭାଇଡ଼ର ଗୁଗଲ୍ ମ୍ୟାପ୍ ବ୍ୟବହାର କରିପାରିବେ। ତାପରେ ରହିଛି ଫାସ୍ଟ୍ୟାଗ୍ ନିୟମ। ଅଗଷ୍ଟ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମ ମଧ୍ୟ ବଦଳିବା ପାଇଁ ଯାଉଛି। ଅଗଷ୍ଟ 1ରୁ ଫାସ୍ଟ୍ୟାଗ୍ରେ KYC ଅନିବାର୍ଯ୍ୟ ହେବ। ଏହି ଦିନରୁ କମ୍ପାନୀଗୁଡ଼ିକ NPCI ନିୟମ ପାଳନ କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଭଦ୍ରକ ସହରବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି ସାଳନ୍ଦୀ ନଦୀ। ଏକଦା ଭଦ୍ରକ ସହର ଏବଂ ଜିଲ୍ଲାବାସୀଙ୍କର ଲାଇଫ୍ ଲାଇନ୍ ପାଲଟିଥିବା ଏହି ନଦୀ ଏବେ ଦୁଃଖର କାରଣ ପାଲଟିବା ପାଇଁ ଯାଉଛି। କାରଣ ନଦୀରେ ବଢ଼ିବାରେ ଲାଗିଛି ଦଳର ପରିମାଣ। ପୁରା ନଦୀ ପଥକୁ କବଳିତ କରିଛି ଦଳ। ତେଣୁ ଦଳର ସ୍ଥାୟୀ ପ୍ରତିକାର ଲାଗି ଚେଷ୍ଟା କରାଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସଙ୍କୁଚିତ ହେବାରେ ଲାଗିଛି ସାଳନ୍ଦୀ ନଦୀ। ପୁରା ନଦୀକୁ କବଳିତ କରିଛି ଦଳ। ଫଳରେ ନଦୀ ଆଉ ନଦୀ ଦିଶୁନି, କେନାଲ ଭଳି ଦେଖାଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସରକାର ଚିଠି କଲେ ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବୁ। ରାଜ୍ୟର ବିଭିନ୍ନ ସହରରେ ବେଆଇନ ଭାବେ ଗଢ଼ି ଉଠିଛି 100+ ଆପାର୍ଟମେଣ୍ଟ। ସେ ଭିତରୁ କେବଳ ରାଜଧାନୀର ଛାତି ଉପରେ ଆଇନ ଉଲ୍ଲଂଘନ କରି ତିଆରି ହୋଇଥିବା ଆପାର୍ଟମେଣ୍ଟ ଏବଂ କୋଠାବାଡ଼ି ବିରୁଦ୍ଧରେ 699 ମାମଲା ରୁଜୁ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜି ବା ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମେ 1ରୁ ଜୁଲାଇ 31 ଯାଏଁ କୁମ୍ଭୀର ପ୍ରଜନନ ପାଇଁ ଭିତରକନିକାରେ ପର୍ଯ୍ୟଟକଙ୍କର ପ୍ରବେଶ ବନ୍ଦ କରାଯାଇଥିଲା। ତେବେ ଅଗଷ୍ଟ 1 ବା ଆଜିଠାରୁ ଏହା ଖୋଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଅଫିସକୁ ଠିକ୍ ସମୟରେ ନ ପହଞ୍ଚିଲେ କଟିବ ଦରମା। ଦିନକୁ ଅତିକମ୍ରେ 7.5 ଘଣ୍ଟା କାମ କରିବାକୁ ପଡ଼ିବ। ଏଥିରେ ଖିଲାପ କଲେ ଦରମା କଟାଯିବ। ଦିନ 10:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ ପଡ଼ିବ। 10:30 ପରେ ଅଫିସରେ ପହଞ୍ଚିଲେ ବିଳମ୍ବ ବୋଲି ଧରାଯିବ। ଏପରିକି ଯଦି 11:00 ପରେ ଅଫିସ ଆସନ୍ତି ତାହେଲେ ସେଦିନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଛୁଟି ବୋଲି ଧରାଯିବ। ଏହା ସହିତ ଦରମା ହେବ କାଟ। ଏପରି ନୋଟିସ୍ ବିଭାଗୀୟ କର୍ମଚାରୀଙ୍କୁ ଜାରି କରିଛି ଅର୍ଥ ବିଭାଗ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟରେ ଏବେ ନାହିଁ ବନ୍ୟା ପରିସ୍ଥିତି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଏବେ ରାଜ୍ୟରେ ବର୍ଷାର ପରିମାଣ କମିଛି, ତେଣୁ ରାଜ୍ୟରେ ଏବେ ବନ୍ୟାର ସ୍ଥିତି ନାହିଁ। ଉପର ମୁଣ୍ଡରେ ମହାନଦୀର ଜଳସ୍ତର କମୁଛି। ଅନ୍ୟପଟେ ହୀରାକୁଦରେ 2ଟି ଗେଟ୍ ବନ୍ଦ କରାଯାଇଥିବା ସୂଚନା ରହିଛି।
ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟର 18 କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟିର ଦୁର୍ନୀତି ହୋଇଥିବା ସୂଚନା ମିଳିଛି। କିନ୍ତୁ 147 କୋଟିରୁ ମାତ୍ର 14 କୋଟି ଟଙ୍କା ଆଦାୟ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତିରେ ସାମିଲ ଥିବା 521 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁନ୍ଦରଗଡ଼ରେ ସର୍ବାଧିକ 32 କୋଟି 23 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ସମ୍ବଲପୁରରେ 30 କୋଟିର ଦୁର୍ନୀତି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି କେରଳର ୱାଇନାଡ଼ ଭୂସ୍ଖଳନ ପଛର କାରଣ କ'ଣ। କେରଳରେ ଆଉ ଏକ ଭୟାବହ ପ୍ରାକୃତିକ ବିପର୍ଯ୍ୟୟରେ ଯାଇଛି ଅନେକ ଜୀବନ। ପ୍ରବଳ ବର୍ଷା ଜନିତ ଭୂସ୍ଖଳନରେ ୱାଇନାଡ଼ ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। 150ରୁ ଅଧିକ ମୃତ୍ୟୁ ହୋଇଛନ୍ତି ଲୋକ। 2018ର ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ କେରଳ ଭାସିଥିବା ଦୁର୍ଦ୍ଦଶାକୁ ମନେ ପକାଇ ଦେଇଛି ୱାଇନାଡ଼ ଭୂସ୍ଖଳନ। ମୃତ୍ୟୁ ସଂଖ୍ୟା ଦୃଷ୍ଟିରୁ ୱାଇନାଡ଼ ବିପର୍ଯ୍ୟୟ ରାଜ୍ୟର ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ପଶ୍ଚିମଘାଟ ପର୍ବତମାଳାରେ ଥିବା କେରଳର ଅଧିକାଂଶ ଜିଲ୍ଲା ଭୂସ୍ଖଳନ ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାନ୍ତି। ତେବେ କାହିଁକି ଈଶ୍ୱରଙ୍କର ନିଜ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି? ଏଥିପାଇଁ ରାଜ୍ୟର ଭୌଗୋଳିକ ସ୍ଥିତି ନା ଅନ୍ୟ କୌଣସି କାରଣ ଦାୟୀ? ଏଥିପାଇଁ ଅନେକ କାରଣକୁ ଦାୟୀ କରାଯାଇପାରେ। ଜଳବାୟୁ ପରିବର୍ତ୍ତନ, ଦୁର୍ବଳ ଅଞ୍ଚଳ ଓ ବନାଞ୍ଚଳ ହ୍ରାସ ଭଳି କାରଣ ହିଁ ୱାଇନାଡ଼ ଏବଂ ଅନ୍ୟ ଜିଲ୍ଲାରେ ବିନାଶକାରୀ ଭୂସ୍ଖଳନର କାରଣ ବୋଲି ପରିବେଶବିତମାନେ କହୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ମିଳିଲା ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କ ମୃତଦେହ। ୱାଇନାଡ଼ ଭୂସ୍ଖଳନରେ ଥିଲେ ନିଖୋଜ ବୋଲି ସୂଚନା ରହୁଛି। ସ୍ଥାନୀୟ ପୋଲିସ ବିଷ୍ଣୁଙ୍କର ମୃତଦେହ ଉଦ୍ଧାର କରିଛି। ତାଙ୍କ ସହିତ ଯାଇଥିବା ଅନ୍ୟ ଜଣେ ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଏହା ସହିତ ବିଷ୍ଣୁଙ୍କ ଗ୍ରୁପରେ ଯାଇଥିବା ଅନ୍ୟ 2 ଜଣ ଡାକ୍ତର ସ୍ୱୀକୃତି ମହାପ୍ରାପ୍ତ ଓ ଡାକ୍ତର ପ୍ରିୟଦର୍ଶିନୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ୱାଇନାଡ଼ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି। ଶହ ଶହ ଲୋକ ଏବେ ବି ମାଟି ତଳେ ଥିବା ସୂଚନା ରହୁଛି। ଚାଲିଛି ଜୋରଦାର ଉଦ୍ଧାର କାର୍ଯ୍ୟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଆଳୁ ସଙ୍କଟରେ ଲାଗୁନି ବ୍ରେକ୍। ସୁନାକଣିଆ ଚେକ୍ପୋଷ୍ଟ ନିକଟ ସୀମାରେ ଆଳୁ ଗାଡ଼ି ଜଗିଛି ଦିଦିଙ୍କର ପୋଲିସ ବୋଲି ଦେଖିବାକୁ ମିଳିଛି। ଆଳୁ ପ୍ରସଙ୍ଗରେ 2 ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜସ୍ଥାନ ସରକାରଙ୍କର ବଡ଼ ନିଷ୍ପତ୍ତି, ପାଳିତ ହେବ ନାହିଁ ଇନ୍ଦିରା ଗାନ୍ଧୀ ଜୟନ୍ତୀ, ସ୍କୁଲ କ୍ୟାଲେଣ୍ଡରରୁ ହଟାଗଲା ଛୁଟି। ପରବର୍ତ୍ତୀ ଅପଡ଼େଟ୍ ରହୁଛି କବି ସୂର୍ଯ୍ୟ ନଗର ବିଦ୍ୟାପୀଠର ଅଭାବନୀୟ ଘଟଣା। ପ୍ରଧାନ ଶିକ୍ଷକ ତାଗିଦ କରିବାରୁ ହଷ୍ଟେଲ ଛାଡ଼ିଲେ 39 ଜଣ ଅନ୍ତେବାସୀ ବୋଲି ସୂଚନା ରହୁଛି। ଥାନାରେ ପ୍ରଧାନ ଶିକ୍ଷକ କବି ସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟସଭା ସହିତ ବିଜେଡ଼ିକୁ ବାଏ ବାଏ କଲେ ମମତା ମହନ୍ତ। ଇସ୍ତଫା ନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ମମତା ମହନ୍ତ। ବିଜେଡ଼ି ସମର୍ଥନରେ 2020ରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ମମତା ମହନ୍ତ ଗତକାଲି ରାଜ୍ୟସଭା ସାଂସଦ ପଦ ଏବଂ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମମତା ଚିଠିରେ କହିଛନ୍ତି କି ଆଜି ମୋ ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ। ମୁଁ ଯେହେତୁ ଲୋକଙ୍କର ନେତା ଏବଂ ସେମାନଙ୍କ ସେବା ହିଁ ମୋର ମୁଖ୍ୟ ଧ୍ୟେୟ, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ସେଥିପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଏବଂ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଲି। ପରବର୍ତ୍ତୀ ଅପଡ଼େଟ୍ ରହୁଛି କେନ୍ଦ୍ରାପଡ଼ାରେ 5T ସ୍କୁଲରେ ହୋଇଥିବା ଦୁର୍ନୀତିରେ ହେବ କାର୍ଯ୍ୟାନୁଷ୍ଠାନ। ଏଭଳି ମନ୍ତବ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2400 ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ LPG ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାର ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାର ନିକଟରେ ଖୁସି ଖବର ଦେଇଛନ୍ତି। LPG ସିଲିଣ୍ଡର ଉପରେ ସବସିଡି 8 ମାସ ପାଇଁ ବୃଦ୍ଧି କରାଯାଇଛି, ଯାହାକି ଯୋଜନାର ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ତ ସେହିପରି 8 ମାସ ପର୍ଯ୍ୟନ୍ତ ଏ ସବସିଡି ପାଇବେ, ତେଣୁ ମୋଟ 2400 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଫେକ୍ ଆୟୁଷ୍ମାନ କାର୍ଡ଼ କରି ରୋଗୀଙ୍କର ଚିକିତ୍ସା ନାଁରେ ସରକାରଙ୍କ ଠାରୁ ଲୁଟୁଥିଲେ।
ଲକ୍ଷ ଲକ୍ଷ ଟଙ୍କା କରୁଥିଲେ ଚଳୁ। ଏହି ମନି ଲଣ୍ଡ୍ରିଂ ମାମଲାରେ ଏବେ ଆକ୍ସନ ମୁଡ଼୍ରେ ଆସିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହିମାଚଳର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖଙ୍କ ନିକଟ ଲୋକଙ୍କ ଘରେ ମଧ୍ୟ ପଶିଛି ଇଡି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି IAS ପଦ ହରାଇଲେ ପୂଜା, ଭବିଷ୍ୟତରେ ବି ଦେଇପାରିବେନି ପରୀକ୍ଷା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି କେନ୍ଦ୍ରର ବଡ଼ ଦାବି, ଭୂସ୍ଖଳନ ସମ୍ପର୍କରେ କେରଳକୁ ଆଗୁଆ କରାଯାଇଥିଲା ସତର୍କ। ପରବର୍ତ୍ତୀ ଅପଡେଟ୍ ରହୁଛି ଦିଲ୍ଲୀ କୋଚିଂ ସେଣ୍ଟର ମାମଲା, ଦୃଷ୍ଟି IAS ସଂସ୍ଥାପକ ବିକାଶ ଦିବ୍ୟକୀର୍ତ୍ତିଙ୍କର ସଶକ୍ତ ବାର୍ତ୍ତା, ଏମିତି ଘଟଣାରେ ସମସ୍ତେ ବଲିକା ବକରା ଚାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର, ପୁରୁଣା ବିଲ୍ ପାସ୍ କରାଇ ଦେବାକୁ ଠିକାଦାରଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏହାପରେ ଆରମ୍ଭ ହୋଇଥିଲା ଭିଜିଲାନ୍ସର ଖୋଲତାଡ଼, ପଦାରେ ପଡ଼ିଥିଲା ମ୍ୟାଡ଼ାମଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିବା ପରେ ତାଙ୍କ ଅଫିସ୍ ସହିତ ତାଙ୍କ ଘର ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍ ବୋଲି ସୂଚନା ରହୁଛି। ତେବେ ଧରାପଡ଼ିବା ପରେ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଠିକାଦାର ବୋଲି ସୂଚନା ରହୁଛି। ଠିକାଦାର କହିଛନ୍ତି ଠିକାଦାରଙ୍କ ଅଭିଯୋଗ ମୁତାବକ ମ୍ୟାଡ଼ାମ ଲାଞ୍ଚ ନେବାରେ ଧୁରନ୍ଧର ଥିଲେ, ଶ୍ରାବଣ ମାସରେ ବି ଆଇଁଷ ଖାଇବାକୁ ଜିଦ୍ ଧରୁଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶାର 6 ଜିଲ୍ଲାକୁ ଭୂସ୍ଖଳନ ଭୟ, ପ୍ରବଳ ବର୍ଷା ଭସେଇ ନେବ ଟାଙ୍ଗରା ପାହାଡ଼ ବୋଲି ସୂଚନା ରହୁଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲା ଭୂସ୍ଖଳନ ଦୃଷ୍ଟିରୁ ସମ୍ବେଦନଶୀଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସୁଛି ଆଉ ଏକ ଲଘୁଚାପ, 4 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା, ଫୁଲିବ ମହାନଦୀ ଓ ବ୍ରାହ୍ମଣୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଓଜନ ହ୍ରାସ ଟୀକାକୁ ଭାରତରେ ମଞ୍ଜୁରୀ, ଡିସେମ୍ବରରୁ ଉପଲବ୍ଧ ହେବ ମାଉନ ଜାରୁ ବୋଲି ସୂଚନା ରହୁଛି। ମେଦବହୁଳତା ରୋଗୀଙ୍କ ପାଇଁ ଖୁସି ଖବର ଆସିଛି, ଓଜନ ହ୍ରାସ ନିମନ୍ତେ ଆମେରିକା କମ୍ପାନୀ ଏଲି ଲିଲି ଦ୍ୱାରା ପ୍ରସ୍ତୁତ ଟୀକା ମାଉନ ଜାରୁକୁ ଭାରତ ସରକାର ମଞ୍ଜୁରୀ ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 69,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି CM କିଷାନ ଯୋଜନାକୁ ନେଇକି, CM କିଷାନ ଯୋଜନାରେ 2,000 ଟଙ୍କା ଆପଣମାନଙ୍କୁ ଖରିଫ ଋତୁରେ ମିଳିବାର ଚାନ୍ସେସ୍ ବହୁତ ରହିଛି। ତ ଯେହେତୁ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଚାଷ କାମ ଆରମ୍ଭ ହେବ, ତ ଏ ଅଗଷ୍ଟ ମାସ ଭିତରେ ଏହି ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି। ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀ ଉଭୟଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭତ୍ତାକୁ ନେଇ ଆସିଲା ବଡ଼ ଖବର, ତ ଯାହାକି ସରକାର ଠକି ଦେଇଥିବା ଲୋକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି। କାରଣ ଭତ୍ତା ବୃଦ୍ଧି ହେବ ବୋଲି ବଡ଼ ଘୋଷଣା ହେଲା, ଯେ 60 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କୁ ମିଳିବ 3,000 ଆଉ 80 ବର୍ଷରୁ ଯେଉଁମାନଙ୍କୁ ସେମାନଙ୍କୁ 3,500 ମିଳିବ। କିନ୍ତୁ ବଜେଟ୍ରେ ଯାହା ବି ଘୋଷଣା ହେଲା 80 ବର୍ଷରୁ ଅଧିକା ଲୋକଙ୍କୁ ମିଳିବ 3,500 ଆଉ ଯେଉଁମାନେ ଅକ୍ଷମ ତାହା ବି 80%ରୁ ଅଧିକା ଅକ୍ଷମ ସେମାନଙ୍କୁ 3,500 ମିଳିବ। ଆଉ ବାକି ଯେଉଁ ରହିଗଲେ ସେମାନଙ୍କୁ କେତେ ମିଳିବ, ସେମାନଙ୍କୁ 3,000 ମିଳିବ କି ନାହିଁ, ଏନେଇ ବର୍ତ୍ତମାନ କନଫର୍ମେସନ୍ ଆସିନାହିଁ। କିନ୍ତୁ ମହାସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ତ ଯଦି ସରକାର ଏହି ଦାବିକୁ ଗ୍ରହଣ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଅନ୍ୟ ଲୋକମାନଙ୍କୁ ବା 60 ବର୍ଷରୁ ଯେଉଁ 80 ବର୍ଷ ଭିତରେ ରହିଲେ ସେମାନଙ୍କୁ ମଧ୍ୟ 3,000 ମିଳିପାରିବ। କିନ୍ତୁ ଯଦି ସରକାର ତାକୁ ଗ୍ରହଣ କରୁନାହାନ୍ତି, ତାହେଲେ ଲୋକମାନଙ୍କୁ ମିଛ ଆଶ୍ୱାସନା ଦେଇକି ଠକି ଦେଇଥିବା ଲୋକମାନେ ଏବେଠାରୁ ଭାବିବା ଆରମ୍ଭ କଲେଣି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି, ତ ଆପଣମାନେ ସମସ୍ତେ ଜାଣିଥିବେ ରାସନ କାର୍ଡ଼କୁ ନେଇ ଧରପଗଡ଼ ଆରମ୍ଭ ହୋଇଗଲାଣି। ତେଣୁ ବହୁତ ସାରା ଲୋକଙ୍କର ରାସନ କାର୍ଡ଼ କଟିବ ବୋଲି ସୂଚନା ରହୁଛି। ଆଉ ଯେଉଁମାନେ ଧନୀ ଲୋକ ଯଦି ରାସନ କାର୍ଡ଼ ନେଇଛନ୍ତି, ସେମାନଙ୍କର ଆଗାମୀ ଦିନରେ ରାସନ କାର୍ଡ଼ କଟିବ। ଆଉ ଯଦି ରାସନ କାର୍ଡ଼ କଟିଯାଉଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ମିଳିବା ପାଇଁ ଅସୁବିଧା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ଖୁବ୍ ଶୀଘ୍ର BSKY କାର୍ଡ଼ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼। ପୂର୍ବ ସୁବିଧା ସହିତ ଅଧିକ ଲାଭବାନ ହେବେ ହିତାଧିକାରୀ, ଖୁବ୍ ଶୀଘ୍ର ଚୂଡ଼ାନ୍ତ ମୋଡାଲିଟି, ଯାହାକି ଏବେ ରାଜ୍ୟରେ 96,50,000 BPL ଓ APL ପରିବାର BSKY କାର୍ଡ଼ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ତେଣୁ ବହୁତ ଶୀଘ୍ର ସେମାନଙ୍କୁ ନୂଆ କାର୍ଡ଼ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ T20 ସିରିଜ୍ରେ ଭାରତ
କ୍ଲିନ୍ ସୁଇପ୍ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କ୍ରମାଗତ 3 ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଥିବା ସୂଚନା ରହୁଛି। ସିରିଜ୍ର ତୃତୀୟ ମ୍ୟାଚ୍ ହାରି ଶ୍ରୀଲଙ୍କା ଏକ ଲଜ୍ଜାଜନକ ରେକର୍ଡ଼ ହାସଲ କରିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ବାପ ପୁଅ ଅଲଗା ରହୁଥିଲେ ଉଭୟଙ୍କୁ ରାସନ କାର୍ଡ଼। ଯେଉଁ ପରିବାରର ବାପ ପୁଅ ଅଲଗା ରହୁଥିବେ ଉଭୟଙ୍କୁ ରାସନ କାର୍ଡ଼ ଦେବାର ବ୍ୟବସ୍ଥା କରାଯିବ। ପୂର୍ବ ସରକାର ଅମଳରେ ବହୁତ ଧନୀ ଲୋକ ବିଜେଡ଼ି ନେତାମାନଙ୍କ ଜରିଆରେ ରାସନ କାର୍ଡ଼ ହାତେଇଛନ୍ତି ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଗତକାଲି ବିଧାନସଭା ପ୍ରଶ୍ନକାଳରେ ବିଜେଡ଼ି ସରକାର ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ମନ୍ତ୍ରୀ କହିଛନ୍ତି ଯେ ଏବେ ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡ଼ରୁ ବାଦ ଦେଉଛନ୍ତି, ଯାହାଫଳରେ ପ୍ରକୃତ ହିତାଧିକାରୀ ରାସନ ପାଇପାରିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟରେ ମାଳମାଳ ଭୂତ ରାସନ କାର୍ଡ଼ ହିତାଧିକାରୀ। ବର୍ଷ ବର୍ଷ ଧରି ଗଳା ବାଟରେ ଅଯୋଗ୍ୟ ହିତାଧିକାରୀ ନେଉଛନ୍ତି ଫାଇଦା। ନୂଆ ସରକାର ସ୍କାନରରେ ଏବେ ସେହି ଭୂତ ହିତାଧିକାରୀ ଥିବା ତଥ୍ୟ ରହୁଛି। ରାଜ୍ୟରେ ଭୂତ ହି ରାସନ କାର୍ଡ଼ଧାରୀଙ୍କ ସଂଖ୍ୟା ହେଲା 16,27,932 ବୋଲି ସୂଚନା ରହୁଛି। ଏବେ ସୁଦ୍ଧା ଏମାନେ ଚିହ୍ନଟ ହୋଇଛନ୍ତି। ସରକାର EKYC ଲାଗୁ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ ଆପେ ଆପେ କଟିଯିବ। ମୃତକଙ୍କ ନାଁକୁ ମଧ୍ୟ ତାଲିକାରୁ ବାଦ ଦିଆଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟର 4 ସ୍ଥାନରେ ଷ୍ଟ୍ରିଟ୍ ଫୁଡ଼୍ ହବ୍ ହେବ। ଭୁବନେଶ୍ୱରରେ 2, କଟକ ଏବଂ ରାଉରକେଲାରେ 1 ଲେଖାଏଁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସରିଲା ପ୍ରଥମ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। 20 ଯାଏଁ ଗୃହକୁ ମୁଲତବୀ ରଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଭୁବନେଶ୍ୱରରେ ରହିଛି 600 ଅଧିକ ବେଆଇନ ଆପାର୍ଟମେଣ୍ଟ। ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିବା ପରେ ରାଜଧାନୀରେ ହୋଇଚଇ, ଭାଙ୍ଗିବ ବେଆଇନ ଆପାର୍ଟମେଣ୍ଟ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।